ଦେବଦେବ ମହାଦେବଙ୍କୁ କେମିତି ଡାକିଲେ ମହାଦେବ ଆମ କଥା ଜଲ୍ଦି ଶୁଣିବେ, ଆମ ମନର କଥା ସବୁ ସ୍ୱପ୍ନକୁ ପୂରଣ କରିବେ। ସେହି ବିଷୟରେ ଆଜି ଆମେ ଆଲୋଚନା କରିବା। ତା ଆଗରୁ ଆପଣ ଯଦି ମହାଦେବଙ୍କୁ ଭଲ ପାଆନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ନିହାତି ଭାବେ ଲାଇକ୍ କରି କମେଣ୍ଟରେ ହର ହର ମହାଦେବ ଲେଖିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ତ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ଭିଡ଼ିଓ ବିଷୟରେ। ତ ଦେବଦେବ ମହାଦେବଙ୍କୁ କେମିତି ସନ୍ତୁଷ୍ଟ କରିବେ? ଦେବଦେବ ମହାଦେବଙ୍କର ଅନେକ ନାମ ଅଛି, ତାହା ଭିତରୁ ଆଶୁତୋଷ ଅନ୍ୟ ଏକ ନାମ। ଅଳ୍ପ ଦେଲେ ସନ୍ତୁଷ୍ଟ ହେଇଯାଆନ୍ତି, ନଦେଲେ ବି କିଛି କହନ୍ତି ନାହିଁ। ସିଏ ହେଉଛନ୍ତି କୋପେ ବର ନଚେତେ ତୋପେ ବର, ତ୍ରିକାଳଦର୍ଶୀ, ତ୍ରିନୟନ, ମାନେ ଯଦି ତୃତୀୟ ନୟନ ସେ ଖୋଲି ଦିଅନ୍ତି ସମ୍ପୂର୍ଣ୍ଣ ଭାବେ ଭସ୍ମ ହେଇଯାଆନ୍ତି। ତ ମହାଦେବଙ୍କୁ କେଉଁଠି ଡାକିବେ ଓ କେମିତି ଡାକିବେ, କାହା ଦ୍ୱାରା ଡାକିଲେ ଆପଣ ମହାଦେବଙ୍କୁ ସନ୍ତୁଷ୍ଟ କରିପାରିବେ ଓ ଆପଣଙ୍କ ଜୀବନରେ ସବୁ ଦୁଃଖ କଷ୍ଟ ଦୂର ହେଇଯିବ। ତ ଚାଲନ୍ତୁ ସାଙ୍ଗମାନେ, ଯେତେବେଳେ ଆପଣ ମହାଦେବ ମନ୍ଦିରକୁ ଯାଆନ୍ତି ତ କେମିତି ଡାକନ୍ତି? ମହାଦେବଙ୍କୁ ସମ୍ପୂର୍ଣ୍ଣ ଭାବେ ଡାକିବାକୁ ହେଲେ ପ୍ରଥମେ ବୃଷଭ ମହାରାଜଙ୍କ ପାଖକୁ ଆପଣଙ୍କୁ ଯିବାକୁ ପଡ଼ିବ। ବୃଷଭ ମହାରାଜକୁ କେମିତି ଡାକିବେ? ବୃଷଭ ମହାରାଜକୁ କ'ଣ କହିଲେ ସିଧାସଳଖ ଆପଣଙ୍କ କଥା ମହାଦେବଙ୍କ କାନରେ ପହଞ୍ଚି ପାରିବ, ମାନେ ମହାଦେବଙ୍କ ପାଖରେ ପହଞ୍ଚି ପାରିବ। ପ୍ରାୟତଃ ଆମେ ଯେତେବେଳେ ମହାଦେବ ମନ୍ଦିରକୁ ଯାଉ ଖାଲି ମୁଣ୍ଡିଆଟେ ମାରି ଘଣ୍ଟାଟେ ବାଡ଼େଇ ଦେଇ କହିଦେଇ ଆସୁ, କିନ୍ତୁ ସେହା ସମ୍ପୂର୍ଣ୍ଣ ଭାବେ ଭୁଲ। ଶିବ ପୁରାଣରେ ଲେଖା ଅଛି ମହାଦେବଙ୍କୁ କେମିତି ଡାକିବେ, ମହାଦେବଙ୍କୁ କେଉଁ ଉପାୟରେ ଡାକିଲେ ମହାଦେବ ଜଲ୍ଦି ଆପଣଙ୍କ କଥା ଶୁଣିବେ। ତ ସେହି ବିଷୟରେ ଆଜି ଆମେ ଆଲୋଚନା କରିବୁ। ଆପଣଙ୍କୁ ଏମିତି ଏକ ଟିପ୍ସ କହିବୁ ଯାହାକି ଆପଣଙ୍କ ଜୀବନର ଗତିପଥ ବଦଳାଇ ଦେବ। ତ ଚାଲନ୍ତୁ ସାଙ୍ଗମାନେ, ମହାଦେବଙ୍କୁ ଡାକିବା ଆଗରୁ ପ୍ରଥମେ ବୃଷଭ ମହାରାଜଙ୍କ ପାଖରେ ପହଞ୍ଚି ଆପଣ ମହାଦେବଙ୍କୁ ଡାକିବେ। ବୃଷଭ ମହାରାଜଙ୍କ ଦୁଇଟି ଶିଙ୍ଗ ମଝିରେ ଆପଣ ଠିଆ ହେଇ ମହାଦେବଙ୍କୁ ଦର୍ଶନ କରିବେ, ଯାହାକି ମହାଦେବଙ୍କ ପାଖରେ ସିଧା ଆପଣଙ୍କ କଥା ପହଞ୍ଚି ପାରିବ। ତା ଆଗରୁ ବୃଷଭ ମହାରାଜକୁ କାନରେ କହିବେ। ପୁରୁଷମାନେ କେଉଁ କାନରେ କହିବେ ଓ ନାରୀମାନେ କେଉଁ କାନରେ କହିବେ, ତା ସମ୍ପୂର୍ଣ୍ଣ କଥା ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇବି। ବୃଷଭ ମହାରାଜକୁ ଆପଣ ଯେତେବେଳେ କହିବେ ମହାଦେବଙ୍କ ପାଖରେ ସିଧାସଳଖ ଆପଣଙ୍କ କଥା ପହଞ୍ଚିଯିବ। ତ ଯେତେବେଳେ ମନ୍ଦିର ଯାଉଛନ୍ତି, ଶିବ ମନ୍ଦିର, ପ୍ରଥମେ ବୃଷଭଙ୍କ ପଛପଟେ ଠିଆ ହେଇ ତାଙ୍କର ଦୁଇଟି ଶିଙ୍ଗ ମଝିରେ ମହାଦେବଙ୍କୁ ଦର୍ଶନ କରନ୍ତୁ ଓ ପୁରୁଷମାନେ ଡାହାଣ ପଟ କାନରେ ଓ ନାରୀମାନେ ବାମ ପଟ କାନରେ କୁହନ୍ତୁ ଯାହା ବି ଆପଣଙ୍କ ମନର କଥା। ତ ପୁରୁଷମାନେ ଡାହାଣ ପଟରେ କହନ୍ତି ଆଉ ନାରୀମାନେ କାହିଁକି ବାମ ପଟରେ କହନ୍ତି? ତ ନାରୀମାନେ ହେଉଛନ୍ତି ବାମ, ମାନେ ଅର୍ଦ୍ଧାଙ୍ଗିନୀ, କହିବାକୁ ଗଲେ ବାମ ପଟରେ କହିବା ଉଚିତ। କାରଣ ଶିବଙ୍କର ଦୁଇଟି ରୂପ ଅଛି, ଯାହାକି ଅର୍ଦ୍ଧାଙ୍ଗିନୀ ରୂପ। ମହାଦେବଙ୍କର ଅଧେ ପାର୍ବତୀଙ୍କ ରୂପ ଅଛି, ଅଧେ ମହାଦେବଙ୍କ ରୂପ ଅଛି। ଆପଣ ଯଦି ମହାଦେବଙ୍କ ପାଖରେ ଆପଣଙ୍କ କଥାକୁ ପହଞ୍ଚାଇବାକୁ ଯାଉଛନ୍ତି, ତାହେଲେ ବୃଷଭ ମହାରାଜଙ୍କର କାନରେ ନିହାତି କହିବା ଦରକାର। ପୁରୁଷମାନେ ଡାହାଣ ପଟ କାନରେ ଯାହା ଆପଣଙ୍କର କଥା ଅଛି ତାହା କହିଦିଅନ୍ତୁ, ଦେଖିବେ ଆପଣଙ୍କର ସବୁ ଆଶା ପୂର୍ଣ୍ଣ ହେବ। ଯାହା ଜୀବନରେ କିଛି ପାଇବାର ଥିବ ତାହା କହିଦିଅନ୍ତୁ। ଏହି ଶିବରାତ୍ରି ଦିନ ଆପଣ ବୃଷଭ ମହାରାଜଙ୍କ କାନରେ ଏହି ମନ୍ତ୍ରକୁ କହିଦିଅନ୍ତୁ, ଦେଖିବେ ଆପଣଙ୍କ ଜୀବନରେ ଚଲାପଥରେ କୁସୁମତ ଫୁଟିବ। ଆପଣ ଯାହା ଭାବିବେ ତାହା ହିଁ ହେବ। ତ କ'ଣ କହିବେ କାନରେ ଆଉ କ'ଣ ଚଢ଼େଇବେ ମହାଦେବଙ୍କ ଉପରେ? ବୃଷଭ ମହାରାଜଙ୍କ କାନରେ ଆପଣ 108 ଥର ଓମ୍ ନମଃ ଶିବାୟ କହିଦିଅନ୍ତୁ ଓ 108 ବେଲପତ୍ର ଚଢ଼ାନ୍ତୁ। ଦେଖିବେ ଆପଣଙ୍କ ଭାଗ୍ୟ ଚମକିବ ଆଉ ଆପଣ ଜଲ୍ଦି ଇମ୍ପ୍ରୁଭ୍ କରିବେ। ମହାଦେବଙ୍କ ଡାକ ନିହାତି ଶୁଣିବେ। ତ ଚାଲନ୍ତୁ, ଆଜି ମହାଦେବ ଆଉ ଏକ କଥା କହିଛନ୍ତି ଯେ ଯିଏ ବୃଷଭ ମହାଦେବଙ୍କ ମନ୍ଦିରରେ ଯିଏ ବୃଷଭ ହେଇ ରହିଛନ୍ତି ସିଏ ନାରାୟଣ, ଓ ନାରାୟଣଙ୍କ ପାଖରେ ଯିଏ ଗରୁଡ଼ ହେଇକି ରହିଛି
ସିଏ ହେଉଛନ୍ତି ମହାଦେବ, ଦେବଦେବ ମହାଦେବ। ଆପଣ ଯଦି ପୁରୀ ଜଗନ୍ନାଥ ମନ୍ଦିର ଯାଉଛନ୍ତି ତେଣୁ ଗରୁଡ଼ ମହାଦେବଙ୍କୁ ଆପଣଙ୍କ କଥା ନିହାତି ଜଣାନ୍ତୁ। ସିଧାସଳଖ ନାରାୟଣଙ୍କ ପାଖରେ ଆପଣଙ୍କ କଥା ଯାଇ ପହଞ୍ଚିଯିବ। ଏଇଠି ବି ଲେଖା ହେଇଛି ପୁରାଣରେ, ମହାଦେବ ଦେବଦେବ ମହାଦେବଙ୍କ ପାଖରେ ନାରାୟଣ ନୁହନ୍ତି ଓ ନାରାୟଣଙ୍କ ପାଖରେ ଦେବଦେବ ମହାଦେବ ରହନ୍ତି। ମାନେ ଶିବ ମନ୍ଦିରରେ ଗଲେ ବୃଷଭ ମହାରାଜ, ଯିଏକି ନାରାୟଣଙ୍କ ରୂପରେ, ମାନେ ବୃଷଭ ମହାରାଜ ରହୁଛନ୍ତି, ଯେଉଁ ନାରାୟଣଙ୍କ ରୂପ ନେଇ ରହୁଛନ୍ତି, ବୃଷଭ ହେଇ ରହୁଛନ୍ତି। ତ ଗରୁଡ଼ ହେଇକି ରହୁଛନ୍ତି ଯେଉଁ ନାରାୟଣଙ୍କ ପାଖରେ, ସିଏ ହେଉଛି ମହାଦେବ ରହୁଛନ୍ତି। ତ ପ୍ରଥମେ ଯେତେବେଳେ ଆମେ ପୁରୀ ଯାଉ, ଗରୁଡ଼ ସ୍ତମ୍ଭକୁ ଆମେ ମୁଣ୍ଡିଆ ମାରୁ, ସମ୍ମାନ କରୁ ଓ ତାଙ୍କ କାନରେ କିଛି ନା କିଛି କହୁ। ସେହିପରି ଯେତେବେଳେ ମହାଦେବ ମନ୍ଦିରକୁ ଆପଣ ଆସନ୍ତି ତ ମହାଦେବଙ୍କୁ ବୃଷଭ ମହାରାଜଙ୍କ କାନରେ କହିଦିଅନ୍ତୁ। ଦେଖିବେ ସମ୍ପୂର୍ଣ୍ଣ ଭାବେ ଆପଣଙ୍କ ଭାଗ୍ୟ ଚମକିବ। ଯଦି ଭିଡ଼ିଓଟି ଆମର ଭଲ ଲାଗୁଥିବ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ। ରହିଲୁ ସାଙ୍ଗମାନେ, ଜୟ ଜଗନ୍ନାଥ।